ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସମସ୍ତେ ସୁଖ ଖୋଜା ଦୌଡ଼ରେ ବ୍ୟସ୍ତ। ସୁଖ ଖୋଜି ଖୋଜି ଦୁଃଖ ପଙ୍କ ଭିତରେ ପଶି ଉବୁଟୁବୁ ହେଉଛେ, କିନ୍ତୁ ସୁଖର ସନ୍ଧାନ ପାଉନେ। ଆଜି ମୁଁ ଏକ ଖୁବ୍ ସୁନ୍ଦର କାହାଣୀ କହିବି, ଯାହା ଶୁଣିବା ପରେ ଆମେ ବୁଝିପାରିବା ସୁଖ କେତେ ସହଜରେ ମିଳିପାରେ। ଆସନ୍ତୁ ତାହେଲେ କାହାଣୀ ଆରମ୍ଭ କରିବା। ଏକ ସୁନ୍ଦର ସହରରେ ସଞ୍ଜୀବ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। ଦିନ ରାତି ପରିଶ୍ରମ କରି ଅର୍ଥ ସଞ୍ଚୟ କରୁଥିଲେ, କାରଣ ସେ ଭାବୁଥିଲେ ଜୀବନର ଉଦ୍ଦେଶ୍ୟ କହିଲେ ଖୁବ୍ ଅର୍ଥ ରୋଜଗାର କରିବା, ଯାହାଦ୍ୱାରା ଏକ ଆରାମଦାୟକ ଜୀବନ ଖୁସିରେ ବଞ୍ଚି ହେବ। ରୋଗ ଶୋକ ସବୁଠୁ ଦୂର କେବଳ ଅର୍ଥ ହିଁ କରିପାରିବ, ଯାହା ସଞ୍ଜୀବର ଧାରଣା ଥିଲା। କିନ୍ତୁ ବହୁ ପରିଶ୍ରମ କରି ଏକ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ହେଇସାରିଲା ପରେ ବି ସେ ଖୁସି ହେଇପାରୁନଥିଲେ। ଜୀବନରେ ଗୋଟେ ପରେ ଗୋଟେ ସମସ୍ୟା ଆସୁଥିଲା। କେତେବେଳେ ଦେହ ଖରାପ, କେତେବେଳେ କୌଣସି ପ୍ରକାର ଦୁଃଖ ତାଙ୍କ ପିଛା ଛାଡ଼ୁନଥିଲା। ଯେଉଁ ଖୁସି ପାଇବା ପାଇଁ ସେ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇ ଦେଇଥିଲେ, ତଥାପି ସେ ଖୁସି ସେ କ'ଣ ପାଇଁ ପାଇପାରୁନାହାନ୍ତି ତାହା ସେ ବୁଝିପାରୁନଥିଲା। ଦିନେ ସେ ଦେଖିଲା ଜଣେ ବୁଢ଼ା ବ୍ୟକ୍ତି ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳେ ବସିଛନ୍ତି। ଏକ ଚିରା ପୋଷାକ, ପାଖରେ କିଛି ନାହିଁ, ଅଥଚ ତାଙ୍କ ମୁହଁରେ ଖୁବ୍ ଶାନ୍ତି। ହସ ହସ ମୁହଁ ଜୀବନର ଆନନ୍ଦକୁ ଖୁବ୍ ପାଖରୁ ଅନୁଭବ କରିପାରୁଥିବା ଭଳି ମନେ ହେଉଥିଲା। ସଞ୍ଜୀବ ଖୁବ୍ ଆଶ୍ଚର୍ଯ୍ୟ ହୋଇ ବୃଦ୍ଧ ବ୍ୟକ୍ତି ପାଖକୁ ଯାଇ ପଚାରିଲା, ମୋ ପାଖରେ ଧନ ସମ୍ପତ୍ତି ସବୁ କିଛି ଥାଇ ବି ମୁଁ ଖୁସି ହେଇପାରୁନି, ଅଥଚ ଚିରା ଫଟା ଲୁଗାରେ ଥାଇ ବି ତୁମେ ଏତେ ଖୁସି କେମିତି? ବୃଦ୍ଧ ବ୍ୟକ୍ତି ଜଣକ ଖୁବ୍ ସୁନ୍ଦର ସରଳ ଉତ୍ତର ଦେଇଥିଲେ, ଶାନ୍ତି ଆମ ଭିତରେ ଅଛି। ଏହା ନିର୍ଭର କରେ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି ଅନୁଭବ କରୁଛେ। ଆମେ ଯଦି ପ୍ରତ୍ୟେକ ଛୋଟ ବଡ଼ ସବୁ ଘଟଣାକୁ ସ୍ୱାଗତ ଜଣାଇବା, ଭଲରେ ଗ୍ରହଣ କରିବା, ଜୀବନର ପ୍ରତି ଛୋଟ ଛୋଟ ଘଟଣାରେ ଖୁସି ରହିବା, ତେବେ ହିଁ ତ ଶାନ୍ତି ମିଳିବ। ସବୁଥିରେ ଉତ୍ସାହିତ ହୋଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଗୋଟେ ଉପହାର। ସମସ୍ୟା ବିନା ଜୀବନର ସ୍ୱାଦ ମିଳେନି। ତେଣୁ ବିଶ୍ୱାସ ରଖି ଆଗେଇବାକୁ ହେବ। ବର୍ତ୍ତମାନ ବ୍ୟକ୍ତି ଜଣକ ନିଜର ଭୁଲ ବୁଝିପାରୁଥିଲା। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳିଲା, ସବୁ ଦୁଃଖ ପାଇଁ ଆମ ନିଜର ବିଚାରଧାରା ହିଁ ଦାୟୀ। ଖୁସି ଆମ ଭିତରେ ଅଛି। ଏହା ଜୀବନର ପ୍ରତିଟି ମୁହୂର୍ତ୍ତ ମଧ୍ୟରେ ଭରି ରହିଛି। ଆମକୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉତ୍ସାହର ସହିତ ଆଲିଙ୍ଗନ କରିବାକୁ ହେବ। ଆଜି ପାଇଁ ତାହେଲେ ରହୁଛି। ମୋ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।